ବନ୍ଧୁଗଣ, ଆଜି ଆମେ ଏଫ୍ସି ୱାନ୍ ଚାପ୍ଟରର ୟୁନିଟ୍ ୱାନ୍ ଶିକ୍ଷାର ଭିତ୍ତି ବିଷୟରେ ପୁଣି ଆଲୋଚନା କରିବା। ଆଜିର ବିଷୟବସ୍ତୁ ହେଉଛି ରବୀନ୍ଦ୍ରନାଥ ଠାକୁର ଓ ତାଙ୍କର ଶିକ୍ଷା ଦର୍ଶନ, ଏପିସୋଡ଼ 3। ଏ ବିଷୟ ଆଲୋଚନା କରିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ପ୍ରକୃତରେ ରବୀନ୍ଦ୍ରନାଥ ଠାକୁରଙ୍କ ବିଷୟରେ, ତାଙ୍କର ଶିକ୍ଷା ଦର୍ଶନ ବିଷୟରେ, ତାଙ୍କର ଶାନ୍ତିନିକେତନ ଶିକ୍ଷା ବ୍ୟବସ୍ଥା ବିଷୟରେ ସଂକ୍ଷେପରେ କିଛି ଜାଣିବାକୁ ଚେଷ୍ଟା କରିବା। ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ଏକାଥରରେ ଜଣେ ଦାର୍ଶନିକ, ବିଭିନ୍ନ ପ୍ରକାର ବିଷୟ ଉପରେ ସେ ଚିନ୍ତା ଦେଇଛନ୍ତି, ମଣିଷ ବଞ୍ଚିବା ପାଇଁ ଚିନ୍ତନ ଦେଇଛନ୍ତି, ଶିକ୍ଷା ବିଷୟରେ ଚିନ୍ତନ ଦେଇଛନ୍ତି, ତେଣୁ ଦାର୍ଶନିକ। ଜଣେ କବି ଭାବରେ ସେ ବିଶ୍ୱ ବିଦିତ, ଆଜି ବି ରବୀନ୍ଦ୍ର ସଙ୍ଗୀତ ନାମରେ ତାହା ପରିଚିତ। ନୂତନ ଭାବଧାରାର ବାହକ, ନୂଆ କଥା ଚିନ୍ତା କରିଥିଲେ, ସାଧାରଣ ବିଦ୍ୟାଳୟ ବ୍ୟବସ୍ଥା ଠାରୁ ଅଲଗା କରିଥିଲେ, ମଣିଷ ଜୀବନକୁ ଗୋଟେ ଅବାସ୍ତବ ଭିତରେ, ଅବାସ୍ତବତା ଭିତରେ ବଞ୍ଚିବା ଅପେକ୍ଷା ପ୍ରକୃତି ଭିତରେ ବଞ୍ଚିବା ପାଇଁ ସେ କହିଥିଲେ, ଏବଂ ଦେଶଭକ୍ତ ଥିଲେ। ସେ ଶିକ୍ଷା କ୍ଷେତ୍ରରେ ଏକ ପ୍ରକୃତିନିଷ୍ଠ ସୃଜନାତ୍ମକ ଚିନ୍ତାଧାରା ପ୍ରବର୍ତ୍ତନ କରିବାକୁ ଚେଷ୍ଟା କରିଥିଲେ। ବିଶେଷ କରି ଯେତେବେଳେ ସେ ବାହାର ଦେଶମାନଙ୍କରେ ପଢ଼ାପଢ଼ି କରୁଥିଲେ, ବୁଲିବାକୁ ଯାଉଥିଲେ, ସେ ସମସ୍ତ ମଣିଷ ଭିତରେ ଆଧ୍ୟାତ୍ମିକତା ଦେଖିପାରିଥିଲେ, ଏବଂ ସମଗ୍ର ମଣିଷକୁ ଗୋଟେ ଆଧ୍ୟାତ୍ମିକ ରଜୁରେ ବା ଆଧ୍ୟାତ୍ମିକତାର ଚିନ୍ତାଧାରାରେ ଯୋଡ଼ିବାକୁ ଚେଷ୍ଟା କରିଥିଲେ। ବିଦେଶ ଭ୍ରମଣ ସମୟରେ ସେ ବିଶ୍ୱ ଭ୍ରାତୃତ୍ୱ ଏବଂ ବିଶ୍ୱ ମାନବିକତା ବିଷୟରେ ଅନୁଭବ କରିଥିଲେ, ଏବଂ ତାଙ୍କର ଶିକ୍ଷା ଦର୍ଶନ ଭିତରେ ଜଣାଇଥିଲେ। ଯଦି ଆମେ ରବୀନ୍ଦ୍ରନାଥ ଠାକୁରଙ୍କ ଜୀବନ ଦର୍ଶନ କଥା କହିବା, ପ୍ରକୃତରେ ତାଙ୍କର ବାଲ୍ୟ ଜୀବନର କିଛି ଅନୁଭୂତି, କିଛି ତିକ୍ତ ଅନୁଭୂତି ତାଙ୍କୁ ହିଁ ଜଣେ ଦାର୍ଶନିକ ଭାବରେ ସଜାଇ ଦେଇଥିଲା, ଶିକ୍ଷାର ଜଣେ ପଥ ପ୍ରଦର୍ଶକ ଭାବରେ ତାଙ୍କର ପରିଚିତି ସୃଷ୍ଟି କରିଥିଲା। ତାଙ୍କର ଯେଉଁ ଦୃଷ୍ଟିଭଙ୍ଗୀ ଥିଲା, ସେ ଦୃଷ୍ଟିଭଙ୍ଗୀ ବିଶେଷ କରି ତିନୋଟି ଦିଗ ଉପରେ ଆଧାରିତ: ପ୍ରକୃତିବାଦ, ମାନବବାଦ ଏବଂ ଆନ୍ତର୍ଜାତିକ ଭାବ। ଯେତେବେଳେ ଆମେ ପ୍ରକୃତିବାଦ କଥା କହୁଛେ, ଶ୍ରୀ ଠାକୁର କହୁଥିଲେ ବାହାରର ଗୋଟେ ପ୍ରକୃତି ଅଛି ଏବଂ ମଣିଷ ଭିତରେ ଗୋଟେ ପ୍ରକୃତି ଅଛି। ଯେତେବେଳେ ବାହାରର ପ୍ରକୃତି ଆଉ ମଣିଷ ଭିତରେ ଥିବା ପ୍ରକୃତି ଭିତରେ ସମନ୍ୱୟ ସୃଷ୍ଟି ହେବ, ସେତେବେଳେ ଯାଇ ମଣିଷ ଆଧ୍ୟାତ୍ମିକତାକୁ ଦେଖିପାରିବ। ଅର୍ଥାତ୍ ମଣିଷ ଯଦି ପ୍ରକୃତି ସହିତ ମିଶି ପ୍ରକୃତି ଭିତରେ ନିଜକୁ ରଖି ଆଗକୁ ଚାଲିବ, ପ୍ରକୃତିକୁ ବୁଝିପାରିବ, ସେ ନିଶ୍ଚିତ ଭାବରେ ଜଣେ ଆଧ୍ୟାତ୍ମିକ ପୁରୁଷ ଭାବରେ ପରିଚିତି ପାଇପାରିବ। ସେଇଥିପାଇଁ ସେ କହୁଥିଲେ, ତାଙ୍କ ଶିକ୍ଷା ଦର୍ଶନରେ ସେ କହୁଥିଲେ, ଲିଭ୍ ଦି ଚାଇଲ୍ଡ ଟୁ ଦି ନେଚର, ଅର୍ଥାତ୍ ସେ ପ୍ରକୃତି ସହିତ ଖେଳିବ, ବୁଲିବ ଏବଂ ବହୁତ କଥା ଶିଖିପାରିବ। ତାଙ୍କୁ ପ୍ରକୃତିବାଦୀ ବୋଲି କୁହାଯାଏ। ଦ୍ୱିତୀୟ କଥା ସେ କହିଲେ ମାନବବାଦ। କାହିଁକି ସେ ମାନବବାଦ କଥା କହିଲେ? ତାଙ୍କ ମତରେ ବିଜ୍ଞାନ ଦ୍ୱାରା ନିୟନ୍ତ୍ରିତ ଆଧୁନିକ ସମାଜରେ ମଣିଷ ଆଧ୍ୟାତ୍ମିକତା, ମାନବିକତା ଏବଂ ସ୍ୱାଧୀନତା ଉପଲବ୍ଧ କରିପାରେ ନାହିଁ, ବରଂ ନିଜକୁ ସମାଜର ରାଜନୈତିକ, ଅର୍ଥନୈତିକ ଏବଂ ସାମାଜିକ ଅନୁଷ୍ଠାନର ଚାହିଦା ଅନୁସାରେ ଗଢ଼େ। ତେଣୁ ସେ ମାନବିକତାରୁ ବିଚ୍ଛିନ୍ନ ହୋଇ ନିଷ୍ଠୁର, ଅମାନସିକ ଏବଂ ନିର୍ଦ୍ଦୟ ବେଳେବେଳେ ହୋଇଯାଏ। ସେଥିପାଇଁ ତାଙ୍କର ମତ ଥିଲା, ମଣିଷକୁ ପ୍ରକୃତି ପରିବେଶ ସହିତ ସଂଯୁକ୍ତ କରି ତାକୁ ପ୍ରାଣବନ୍ତ, ସୃଜନଶୀଳ ଏବଂ ପୂର୍ଣ୍ଣାଙ୍ଗ କରିବାକୁ ତାଙ୍କର ଚେଷ୍ଟା ଥିଲା। ସେ କହୁଥିଲେ ମାନବବାଦ ହିଁ ଶ୍ରେଷ୍ଠ, ଅର୍ଥାତ୍ ମଣିଷ ଭିତରେ ଥିବା ମଣିଷପଣିଆ ଯଦି ସୃଷ୍ଟି କରିପାରିଲେ, ତାହେଲେ ଶିକ୍ଷା ସମ୍ପୂର୍ଣ୍ଣ ବୋଲି ଆମେ କହିପାରିବା। ଆଉ ଗୋଟେ କଥା ସେ କହୁଥିଲେ, ଆନ୍ତର୍ଜାତିକ ଭାବ। ତାଙ୍କ ମତରେ ମଣିଷ ଭିତରେ ସେମିତି କିଛି ପାର୍ଥକ୍ୟ ନାହିଁ, ପ୍ରତ୍ୟେକ ମଣିଷର ଯେଉଁ ପ୍ରକୃତି ରହିଛି ତା ଭିତରେ ଆଧ୍ୟାତ୍ମିକତା ବଞ୍ଚିକରି ଅଛି, ସେ ଇଂରେଜରେ ହେଉ, ସେ ଭାରତୀୟ ହେଉ,
ସେ ପାକିସ୍ତାନୀ ହଉ, ତାଙ୍କର କହିବା କଥା ଥିଲା ଯେ ଆନ୍ତର୍ଜାତିକ ରଜୁରେ ବା ଆନ୍ତର୍ଜାତିକ ଭାବରେ ଯଦି ଆମେ ମଣିଷକୁ ଯୋଡ଼ି ଦେଇପାରିବା ତାହେଲେ ଶିକ୍ଷା ସମ୍ପୂର୍ଣ୍ଣ ହେବ। ଏବଂ ତାଙ୍କ ମତରେ ଏହା ଥିଲା ବିଶ୍ୱ ଚେତନା। ଏବଂ ଆମେ ସମସ୍ତେ ଜାଣିଛେ ଏହି ବିଶ୍ୱ ଚେତନା ପାଇଁ ସେ ବିଶ୍ୱଭାରତୀ ବା ଶାନ୍ତିନିକେତନର ସୃଷ୍ଟି କରିଥିଲେ। ତାଙ୍କର ବିଶ୍ୱାସ ଥିଲା ଯେ ଏଠାରେ ବିଭିନ୍ନ ଦେଶ ଓ ବିଭିନ୍ନ ସଭ୍ୟତାର ଲୋକ ନିଜର ପ୍ରୀତି ଏବଂ ଆତ୍ମୀୟତାରେ ପରସ୍ପରକୁ ବାନ୍ଧିବେ ଏବଂ ମଣିଷ ସମାଜର ଉନ୍ନତି କାମନା କରିବେ। ଏଇ ଯେଉଁ ପ୍ରକୃତିବାଦ, ମାନବବାଦ ଏବଂ ଆନ୍ତର୍ଜାତିକ ଭାବ ତାଙ୍କ ଶିକ୍ଷା ଦର୍ଶନର ମୂଳ ଆଧାର ଥିଲା। ତାଙ୍କର ଯେଉଁ ଶିକ୍ଷା ଦର୍ଶନ, ସେ ଚାରୋଟି କଥା ଉପରେ ଗୁରୁତ୍ୱ ଦେଇଥିଲେ, ବିଶେଷ କରି ଶିକ୍ଷାର୍ଥୀର ସମ୍ପୂର୍ଣ୍ଣ ସ୍ୱାଧୀନତା, ଶିକ୍ଷାର୍ଥୀର ଆତ୍ମ ଅଭିବ୍ୟକ୍ତି, ପ୍ରକୃତି ସହିତ ଜୀବନ୍ତ ସମ୍ପର୍କ ଏବଂ ବିଶ୍ୱଭାବ। ତେଣୁ ଏଇ ଯେଉଁ ଚାରୋଟି ନୀତି ଯଦି କୁହାଯାଏ, ଏ ଚାରୋଟି ଶିକ୍ଷାର ଉଦ୍ଦେଶ୍ୟ ମଧ୍ୟ ଏହି ଚାରୋଟି ଥିଲା। କ'ଣ ସେ ଚାରୋଟି ଉଦ୍ଦେଶ୍ୟ ନା? ଶିକ୍ଷାର ସମ୍ପୂର୍ଣ୍ଣ ସ୍ୱାଧୀନତା, ଶିକ୍ଷାର୍ଥୀର ସମ୍ପୂର୍ଣ୍ଣ ସ୍ୱାଧୀନତା। ଯେତେବେଳେ ଶିକ୍ଷାର୍ଥୀର ସମ୍ପୂର୍ଣ୍ଣ ସ୍ୱାଧୀନତା ଆମେ କହୁଛେ, ତାକୁ ଏଇ ବିଦ୍ୟାଳୟର ଚାରିକାନ୍ଥ ଭିତରେ ବାନ୍ଧି ରଖିବା କଥା ନୁହେଁ, ପାଠ୍ୟପୁସ୍ତକ ଅନୁସାରେ ପଢ଼େଇବା କଥା ନୁହେଁ, ତାକୁ ବିଭିନ୍ନ ପ୍ରକାର କଷ୍ଟ ଦେଇକରି ପାଠ ଆଦାୟ କରିବା ନୁହେଁ। ଏସବୁ କଥାକୁ ସେ ବିରୋଧ କରିଥିଲେ ଏବଂ ଶୁଣାଯାଏ ସେ ବିଦ୍ୟାଳୟ ମଧ୍ୟ ପରିତ୍ୟାଗ କରିଥିଲେ, ଘରେ ରହିକି ପାଠ ପଢ଼ିଥିଲେ। ତେଣୁ ସେ କହୁଛନ୍ତି ଶିକ୍ଷାର ଯେଉଁ ଉଦ୍ଦେଶ୍ୟ ସେଇଟା ଶିକ୍ଷାର୍ଥୀର ସମ୍ପୂର୍ଣ୍ଣ ସ୍ୱାଧୀନତା ପ୍ରଥମେ, ଏବଂ ଶିକ୍ଷାର୍ଥୀର ଆତ୍ମ ଅଭିବ୍ୟକ୍ତି। ପିଲାଟିଏ ଯାହା ଅନୁଭବ କରୁଛି, ସିଏ ଏଭ୍ରି ଚାଇଲ୍ଡ ଇଜ୍ କ୍ରିଏଟିଭ, ତା ଭିତରେ ସୃଜନଶୀଳତା ଭରିକି ରହିଛି। ତାକୁ ଯଦି ଆମେ ସ୍ୱାଧୀନତା ଦେବା, ସିଏ ତାହାର ନିଜର ଭାବକୁ ଅନ୍ୟ ଆଗରେ ପ୍ରକାଶ କରିବ। ତୃତୀୟ ଉଦ୍ଦେଶ୍ୟ ହେଉଛି ପ୍ରକୃତି ସହିତ ଜୀବନ୍ତ ସମ୍ପର୍କ। ମୁଁ କହୁଥିଲି ଯେଉଁଟା, ଲିଭ୍ ଦି ଚାଇଲ୍ଡ ଟୁ ଦି ନେଚର, ପିଲାକୁ ପ୍ରକୃତିକୁ ଛାଡ଼ିଦିଅ, ସେ ପ୍ରକୃତି ସହିତ ତାର ଭାବର ଆଦାନ ପ୍ରଦାନ କରି, ସେ ନିଜ ସହିତ ଚିନ୍ତନ କରି ତାର ଅଭିବ୍ୟକ୍ତିକୁ ସେ ପ୍ରକାଶ କରିବ ଏବଂ ସେ ନିଶ୍ଚିତ ଭାବରେ ଭଲ ମଣିଷଟିଏ ହେବ। ଏବଂ ଚାରିରେ ହେଲା ବିଶ୍ୱଭାବ, ବସୁଧୈବ କୁଟୁମ୍ବକମ୍, ଦି ୱାର୍ଲଡ ଇଜ୍ ୱାନ୍। ଏ ଚିନ୍ତାଧାରା ନେଇକରି ସିଏ ତାଙ୍କର ଶିକ୍ଷାଦାନ ଦର୍ଶନକୁ ସମସ୍ତଙ୍କ ସାମ୍ନାରେ ଉପସ୍ଥାପନ କରିଥିଲେ। ତାଙ୍କର ପାଠ୍ୟକ୍ରମ ବିଷୟରେ ସେ କହୁଥିଲେ ଯେ ଶିକ୍ଷାର ଲକ୍ଷ୍ୟ ହାସଲ ହିଁ ପାଠ୍ୟକ୍ରମର ଉଦ୍ଦେଶ୍ୟ, ଆଉ ଶିକ୍ଷାର ପୂର୍ଣ୍ଣାଙ୍ଗ ଲକ୍ଷ୍ୟ ହେଉଛି ଶିକ୍ଷାର୍ଥୀର ଶାରୀରିକ, ମାନସିକ, ନୈତିକ ଓ ଆଧ୍ୟାତ୍ମିକ ବିକାଶ ହାସଲ। ତାଙ୍କ ପାଠ୍ୟକ୍ରମରେ ରହିଥିଲା ବିଭିନ୍ନ ବିଷୟ ପାଠ ପଢ଼ିବା ସହିତ ଶିଳ୍ପ, କଳା, ନୃତ୍ୟ, ସଙ୍ଗୀତ, କ୍ରୀଡ଼ା, ପ୍ରକୃତି ପର୍ଯ୍ୟବେକ୍ଷଣ ଇତ୍ୟାଦି ମିଶିକି ରହିଥିଲା। ତାଙ୍କ ମତରେ ଏହିପରି ଏକ ପୂର୍ଣ୍ଣାଙ୍ଗ ପାଠ୍ୟକ୍ରମ ମାଧ୍ୟମରେ ମନୁଷ୍ୟର ପୂର୍ଣ୍ଣାଙ୍ଗ ବିକାଶ ସାଧିତ ହୋଇପାରିବ ଏବଂ ଏହାକୁ ସେ ଗୋଟିଏ ନାମ ଦେଇଥିଲେ, ତାକୁ କହୁଥିଲେ କ୍ରିୟାତ୍ମକ ପାଠ୍ୟକ୍ରମ ବା ଆକ୍ଟିଭିଟି କରିକୁଲମ। ଶିକ୍ଷଣ ପଦ୍ଧତି ବିଷୟରେ ସେ କ'ଣ କହିଥିଲେ ସେ ବିଷୟରେ ଟିକେ ଆମେ ଜାଣିବା। ରବୀନ୍ଦ୍ରନାଥଙ୍କ କ୍ରିୟାତ୍ମକ ପ୍ରଗତିଶୀଳ ଶିକ୍ଷଣ ପଦ୍ଧତି ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଯେଉଁ ସବୁ ପଦ୍ଧତି ଶିକ୍ଷାର୍ଥୀକୁ ନିଷ୍କ୍ରିୟ କରିଦିଏ ବା ଶିକ୍ଷାର୍ଥୀ ଓ ତା'ର ପରିବେଶ ମଧ୍ୟରେ କୃତ୍ରିମ ବ୍ୟବଧାନ ସୃଷ୍ଟି କରେ, ସେ ପଦ୍ଧତିକୁ ସେ ସମାଲୋଚନା କରିଥିଲେ। ଯାନ୍ତ୍ରିକ ଶିକ୍ଷଣ ପଦ୍ଧତି, ରଟନ ସ୍ମୃତି ବା ଘୋଷିବା, ଅନୁସନ୍ଧିତ୍ସାର ସଂହାର ପ୍ରଚଳିତ ଶିକ୍ଷା ବ୍ୟବସ୍ଥାକୁ ପଙ୍ଗୁ କରିଦେଇଛି ବୋଲି ସେତେବେଳେ ସେ ମତ ରଖିଥିଲେ। ଏଣୁ ତାଙ୍କର ମତ ଥିଲା ପାଠ ପଢ଼ାଇବା ସମୟରେ କ୍ରୀଡ଼ା ପଦ୍ଧତି, ଅନ୍ୱେଷଣ ପଦ୍ଧତି, ଆବିଷ୍କାର ପଦ୍ଧତି, ଏଇ ମାଧ୍ୟମରେ ଶିକ୍ଷକ ବା ଶିକ୍ଷୟିତ୍ରୀ ପିଲାମାନଙ୍କୁ ଶିକ୍ଷା ଦେବା ଦରକାର। କାହିଁକି ନା ଶିଶୁ ସୃଜନଶୀଳ, ତା'ର ସେ ସୃଜନଶୀଳତାକୁ ପରିପ୍ରକାଶ କରିବା ପାଇଁକି ଶିକ୍ଷକ ସବୁବେଳେ କ୍ରିୟାତ୍ମକ ପଦ୍ଧତି ଭାବରେ ପାଠ ପଢ଼ାଇବେ
ଏବଂ ପିଲା ଭିତରେ ଥିବା ସୃଜନଶୀଳତାକୁ ପରିପ୍ରକାଶ କରେ। ତାଙ୍କ ଦର୍ଶନରେ ବା ତାଙ୍କ ଶିକ୍ଷା ଦର୍ଶନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟା କହିଥିଲେ ଅନୁଶାସନ। ତାଙ୍କ ମତରେ ଅନୁଶାସନ ଶିକ୍ଷା ବିସ୍ତାର ଏକ ପ୍ରଧାନ ଅଙ୍ଗ ଏବଂ ଏହା ବାହ୍ୟ ଶାସନ ଉପରେ ନିର୍ଭର କରେ ନାହିଁ, ଏହା ସ୍ୱପ୍ରଣୋଦିତ। ଅର୍ଥାତ୍ ପିଲା ଯେଉଁ ଶୃଙ୍ଖଳିତ ହେବ ସେ ଶୃଙ୍ଖଳା ବାହାରର ମାଡ଼ ଶିକ୍ଷକଙ୍କର ନାଲି ଆଖିରେ ନୁହଁ, ତା ଭିତରେ ଏକ ଅନୁଶାସନଗତ ପରିବର୍ତ୍ତନ ହେବ। ସେ ଭୁଲ ଠିକ୍ ନିଜେ ବିଚାର କରିପାରିବ, ସେ ଜାଣିପାରିବ ଯେ ଏଇଟା ମୁଁ ଭୁଲ କରୁଛି, ଏଇଟା ମୁଁ ଠିକ୍ କରୁଛି। ଏଇଭଳି ଯଦି ଚିନ୍ତନ ତା ଭିତରେ ସୃଷ୍ଟି ହେଲା, ଆଉ ଶିକ୍ଷକଙ୍କର ଭୟ, ଶିକ୍ଷକଙ୍କର ମାଡ଼, ଶିକ୍ଷକଙ୍କର ବାଡ଼ିର ଆବଶ୍ୟକତା ପଡ଼ିବ ନାହିଁ। ତେଣୁ ଶିକ୍ଷକ ସବୁବେଳେ ଚେଷ୍ଟା କରିବେ ତା ଭିତରରୁ କେମିତି ପରିବର୍ତ୍ତନ ହେବ, ଆଉ ସେଇଟା କେମିତି ହେବ। ତାଙ୍କ ମତରେ ଶିକ୍ଷକଙ୍କ ପ୍ରକୃତ ସ୍ନେହ ଓ ସହାନୁଭୂତି ହିଁ ଶିକ୍ଷାର୍ଥୀଙ୍କୁ ଶୃଙ୍ଖଳିତ କରାଇପାରିବ। ତେଣୁ ଆତ୍ମ ଅନୁଶାସନ ହିଁ ଯଥାର୍ଥ ଅନୁଶାସନ ବୋଲି ଶ୍ରୀ ଠାକୁର କହିଥିଲେ। ଇଏ ତ ଗଲା ତାଙ୍କର ଶିକ୍ଷାର ଲକ୍ଷ୍ୟ, ପାଠ୍ୟକ୍ରମ, ଶିକ୍ଷଣ ପଦ୍ଧତି। ଆଉ ତାଙ୍କ ବିଷୟରେ ଟିକିଏ ଜାଣିବା, ତାଙ୍କର ଯେଉଁ ସବୁଠାରୁ ପୃଥିବୀକୁ ବଡ଼ ଅବଦାନ ବିଶ୍ୱଭାରତୀ ଶିକ୍ଷା ବ୍ୟବସ୍ଥା, ଏଇଥିରେ ସେ କ'ଣ କରିଥିଲେ ନା, ଶ୍ରୀ ଠାକୁର 1901 ମସିହାରେ କଲିକତା ନିକଟବର୍ତ୍ତୀ ସ୍ଥାନରେ ଏକ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରି ତାର ନାମ ରଖିଥିଲେ ଶାନ୍ତି ନିକେତନ। ଅର୍ଥାତ୍ ଶିକ୍ଷାର ଉଦ୍ଦେଶ୍ୟ କ'ଣ, ଏଇ ନାମକରଣରୁ ଆମେ ବୁଝିପାରିବା। ପ୍ରକୃତରେ ଶିକ୍ଷାର ଉଦ୍ଦେଶ୍ୟ ହେଉଛି ଶାନ୍ତିରେ ବଞ୍ଚିବା, ତେଣୁ ସେ ତା ନାଁ ଦେଇଥିଲେ ଶାନ୍ତି ନିକେତନ। ଏବଂ ଗୋଟେ ୟୁନିଭର୍ସିଟି ଯେଉଁଠିକି ଆବାସିକ ବା ବିଶ୍ୱବିଦ୍ୟାଳୟ ଯେଉଁଟାକି ଆବାସିକ ଥିଲା, ଯାହାର ପ୍ରମୁଖ ଲକ୍ଷ୍ୟ ଥିଲା ପ୍ରାଚ୍ୟ ଏବଂ ପାଶ୍ଚାତ୍ୟ ଜଗତ ମଧ୍ୟରେ ଅନ୍ତରଙ୍ଗ ସମ୍ପର୍କ ସ୍ଥାପନ କରିବା। ଅର୍ଥାତ୍ ଭାରତର ଲୋକ ଏବଂ ଭାରତ ବାହାର ଲୋକ ଭିତରେ ସମ୍ପର୍କ ସ୍ଥାପିତ ହୋଇପାରିବ, କାରଣ ସେଇ ବିଶ୍ୱବିଦ୍ୟାଳୟରେ ବିଭିନ୍ନ ଦେଶରୁ ଛାତ୍ରଛାତ୍ରୀମାନେ ଆସି ଶିକ୍ଷା ଲାଭ କରୁଥିଲେ। ଆନ୍ତଃ ସାଂସ୍କୃତିକ ଏବଂ ଆନ୍ତଃ ସାମାଜିକ ବୁଝାମଣାର ବିକାଶ କରିବା, ଅର୍ଥାତ୍ ଖାଲି କଥାବାର୍ତ୍ତାରେ ନୁହେଁ, ତାଙ୍କ ସଂସ୍କୃତି ଆମ ସଂସ୍କୃତି ଭିତରେ ସମନ୍ୱୟ ଆଣିବା, ତାଙ୍କର ସାମାଜିକ ବିଚାର ଆମ ସାମାଜିକ ବିଚାରରେ ସମନ୍ୱୟ ଆଣିବା, ତେବେ ଯାଇ ବସୁଧୈବ କୁଟୁମ୍ବକମ୍ ବା ଦି ୱାର୍ଲଡ ଇଜ୍ ୱାନ୍ ସମ୍ଭବ ହୋଇପାରିବ। ସେଥିପାଇଁ ସେ କହୁଥିଲେ ମାନବ ଜାତିର ଐକ୍ୟ ସ୍ଥାପନ କରିବା ପାଇଁ ଶିକ୍ଷାର ଯଥେଷ୍ଟ ଉଦ୍ଦେଶ୍ୟ ରହିଛି। ବନ୍ଧୁଗଣ, ରବୀନ୍ଦ୍ରନାଥ ଟାଗୋରଙ୍କ ବିଷୟରେ ଆମେ ବହୁତ କଥା ଜାଣିପାରିବା। ଏ ଯେଉଁ ଆଲୋଚନା କଲେ ଏହା ଏକ ସଂକ୍ଷିପ୍ତ ଆଲୋଚନା, ଯାହା ବି ହେଉ ଏ ଅଧିବେଶନରେ ଆମେ କ'ଣ ଆଲୋଚନା କଲେ ନା, ରବୀନ୍ଦ୍ରନାଥ ଠାକୁରଙ୍କ ଦର୍ଶନ ଓ ଶାନ୍ତିନିକେତନ, ରବୀନ୍ଦ୍ରନାଥ ଠାକୁରଙ୍କ ଜୀବନ ଦର୍ଶନ, ରବୀନ୍ଦ୍ରନାଥ ଠାକୁର ଓ ଶିକ୍ଷା ଏବଂ ବିଶ୍ୱଭାରତୀ ଶିକ୍ଷା ବ୍ୟବସ୍ଥା। ଏ ବିଷୟରେ ଆହୁରି ଯଥେଷ୍ଟ ଆଲୋଚନା ରହିଛି, ବିଭିନ୍ନ ବହି ଆପଣମାନେ ପଢ଼ିବେ, ନେଟ୍ରେ ବହୁତ କଥା ତାଙ୍କ ଭିତରେ କଲେକ୍ସନ୍ କରିପାରିବେ। ଏଇ ଗୋଟେ 10-15 ମିନିଟ୍ ସେସନ୍ କେବଳ ଆପଣଙ୍କର ଚିନ୍ତନକୁ ଇଆଡ଼କୁ ଆଣିବା ପାଇଁ, ଆପଣ ଆ ବିଷୟରେ ଆହୁରି ଗୁଡ଼ାଏ କଥା ଖୋଜି ପଢ଼ାପଢ଼ି କରିବେ, ତେବେ ଯାଇ ରବୀନ୍ଦ୍ରନାଥ ଟାଗୋରଙ୍କ ଭଳି ମହାନ ବ୍ୟକ୍ତିଙ୍କ ବିଷୟରେ ଆପଣ ଜାଣିପାରିବେ ଏବଂ ତାଙ୍କର ଯେଉଁ ଶିକ୍ଷା ଦର୍ଶନ ଥିଲା ଭାରତର ଶିକ୍ଷାକୁ କେମିତି ପ୍ରତିଫଳିତ କରିଥିଲା ତାଙ୍କର ଚିନ୍ତାଧାରା, ସେ ବିଷୟରେ ଯଥେଷ୍ଟ କଥା ଜାଣିପାରିବେ। ଆଜି ପାଇଁ ଏତିକି, ଆଉ ପରବର୍ତ୍ତୀ ଏପିସୋଡ଼ରେ ପୁଣି ଦେଖା ହେବ। ଧନ୍ୟବାଦ।